ଅଛନ୍ତି। ସେଠାରେ ଏକ ଆର୍ମୀ ହେଲିକପ୍ଟର ଚପର ଯାହାକୁ କହିପାରନ୍ତି କ୍ରାସ ହେଇଛି। ବର୍ତ୍ତମାନ ସେଥିରେ କୁହାଯାଉଛି ଯେ ଚାରି ଜଣ ଆର୍ମିର ଯେଉଁମାନେ ବହୁ ଉଚ୍ଚ ପଦାଧିକାରୀ ସେଥିରେ ଥିଲେ, ସେଥିରେ ଏପରିକି ସୂଚନା ଆସିଛି ସେଥିରେ ଜେନେରାଲ ବିପିନ ରାବତ ମଧ୍ୟ ଥିଲେ। ଜେନେରାଲ ବିପିନ ରାବତଙ୍କ ସାଙ୍ଗରେ ତାଙ୍କର ଇଭିନ୍ ୱାଇଫ୍ ବା ତାଙ୍କର ୱାଇଫ୍ ମଧ୍ୟ ଅଛନ୍ତି ବୋଲି ଖବର ସୂଚନା ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭାବରେ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଯେଉଁ ପଦାଧିକାରୀମାନେ ଥିଲେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ତ ଅନ୍ୟମାନେ ଯେପରିକି ବିପିନ ରାବତଙ୍କ ରହିବାର ଖବର ଆସୁଛି। ବର୍ତ୍ତମାନ ସମୟରେ ବିପିନ ରାବତଙ୍କର କ'ଣ ସିଚୁଏସନ୍ ବା ବିପିନ ରାବତ ପ୍ରକୃତରେ ସେଥିରେ ଥିଲେ ବା ନଥିଲେ ବା ତାଙ୍କର ଫ୍ୟାମିଲି ଯାହା ବି କୁହାଯାଉଛି ସେଥିରେ ବି ଥିଲେ ବୋଲି ବର୍ତ୍ତମାନ କମ୍ପ୍ଲିଟ୍ ଭାବରେ ସ୍ପଷ୍ଟ ସୂଚନା ଆସିପାରିନାହିଁ। ତ ବର୍ତ୍ତମାନ କେବଳ ଏହା କୁହାଯାଉଛି ଯେ ତାମିଲନାଡ଼ୁର ନୀଲଗିରି ଠାରେ ଯେଉଁ ଆର୍ମି ଚପର କ୍ରାସ୍ ହେବା ପରେ ଯେଉଁମାନେ ରେସ୍କ୍ୟୁ ଯେଉଁମାନଙ୍କୁ କରାଯାଇଛି ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। କୁହାଯାଉଛି ଯେ ଚାରି ଜଣ ଯେଉଁମାନେ ଜେନେରାଲ ଥିଲେ ସେଥିରେ ଯେଉଁମାନେ ପଦାଧିକାରୀ ଥିଲେ ଆର୍ମିର, ତ ସେମାନଙ୍କର ସମସ୍ତଙ୍କର ନାଁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଯାଇ ନାହିଁ। ଆଉ ଚାରି ଜଣଙ୍କ ଭିତରେ ଜେନେରାଲ ବିପିନ ରାବତ ନିଜେ ଥିଲେ ବୋଲି କୁହାଯାଉଛି। ତ ବର୍ତ୍ତମାନ ଚପର କ୍ରାସ୍ ହେବା ପରେ ସେଠିକାର ଭିଜୁଆଲ ଆମ ପାଖକୁ ବହୁତ ଶୀଘ୍ର ହସ୍ତଗତ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ପାଇଁକି ଯାହା ଭିଜୁଆଲ ଆସୁଛି ଚପର ଯାହା ସିଚୁଏସନ୍ ଦେଖାଯାଉଛି, ପ୍ରକୃତରେ ଯେଉଁମାନେ ରେସ୍କ୍ୟୁ ହୋଇଛନ୍ତି ସେମାନେ କେତେ ସିରିୟସ୍ ବା ଜେନେରାଲ ବିପିନ ରାବତ ଯଦି ସେଥିରେ ଥିଲେ ସେ କେତେ ସିରିୟସ୍, ଆଉ ବର୍ତ୍ତମାନ ପାଇଁ ହସ୍ପିଟାଲରେ କେଉଁମାନଙ୍କୁ ନିଆଯାଇଛି କମ୍ପ୍ଲିଟ୍ ଭାବରେ ସ୍ପଷ୍ଟ ସୂଚନା ଆସିପାରିନାହିଁ। ତ ଯେମିତିକି ଆମେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ନ୍ୟୁଜ୍ ବର୍ତ୍ତମାନ ଯାଇକି ପହଞ୍ଚିଛି, ଆର୍ମି ହେଲିକପ୍ଟର ନୀଲଗିରି ହିଲ୍ ଠାରେ ବର୍ତ୍ତମାନ ପାଇଁକି କମ୍ପ୍ଲିଟଲି ଚପର କ୍ରାସ୍ ହୋଇଛି। ତ ପରିସ୍ଥିତି କ'ଣ ହେଇଛି ଆଗକୁ ଯାଇ ଜଣାଇବା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମର ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ଆପଣ ଏଇ ଯେଉଁ ବର୍ତ୍ତମାନ ପାଇଁ ଯେଉଁ ନ୍ୟୁଜ୍ ଆସି ପହଞ୍ଚିଛି ଆପଣଙ୍କ ପାଖରେ କିଛି ଅପଡେଟ୍ ଅଛି? ଯେମିତିକି ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ ଏଇ ଆର୍ମି ହେଲିକପ୍ଟରରେ ଜେନେରାଲ ବିପିନ ରାବତ ମଧ୍ୟ ଥିଲେ ବୋଲି, ଆପଣଙ୍କ ପାଖରେ କିଛି ସୂଚନା ଅଛି ଏ ବିଷୟ ନେଇ? ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଆମେ କହିପାରିବା ଭାରତର ଧଡ଼କନ ତେଜ ହେଇଛି, କାହିଁକି ନା ଯେହେତୁ ସିଡିଏସ୍ ବିପିନ ରାବତ ହେଲିକପ୍ଟର ଥିବା ନେଇ ବର୍ତ୍ତମାନ ଗୋଟେ ସୂଚନା ଆସୁଛି। ଦିଲ୍ଲୀରେ ମଧ୍ୟ ହଡ଼କ ମଚିଛି, ନିହାରିକା ଆମେ ଯେମିତି କହିବା ସିଧାସଳଖ ଆପଣ ଡିଫେନ୍ସ ମନ୍ତ୍ରାଳୟ କଥା କୁହନ୍ତୁ, ହୋମ୍ ମିନିଷ୍ଟ୍ରି ମନ୍ତ୍ରାଳୟ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆକ୍ଟିଭ ହେଇଯାଇଛନ୍ତି, ସମସ୍ତେ ଡାଟା ନେବା ପାଇଁ ଚେଷ୍ଟା କରୁଛନ୍ତି, ଲଗାତାର ଭାବେ ସମ୍ପର୍କ କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିରେ ଅଛନ୍ତି କି ନାହିଁ ଇ ଚିତ୍ର ନିଶ୍ଚିତ ଭାବେ ହୁଏତ କିଛି ଯଦି ଅଫିସରଙ୍କ ବୟାନ ଆସିବ ବା ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିବ ତାହା ସ୍ପଷ୍ଟ ହେଇଯିବ, କିନ୍ତୁ ଯାହା ସୂଚନା ଆସି ପ୍ରାରମ୍ଭିକ ସୂଚନା ନିହାରିକା ଆପଣ ଯେମିତି କହୁଥିଲେ ତାଙ୍କ ୱାଇଫ୍ ଏବଂ ସେ ସେଥିରେ ଥିଲେ ଏବଂ କିଛି ସେନା ଅଧିକାରୀ ବରିଷ୍ଠ ଅଧିକାରୀ ମଧ୍ୟ ସେଥିଲେ, ଏବଂ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି ଯେ ତିନି ଜଣ ଗମ୍ଭୀର ଯେଉଁମାନେ ଯଦି କହିବେ ଇନ୍ସିଡେଣ୍ଟରେ ଯେଉଁମାନଙ୍କର ପରିସ୍ଥିତି ବହୁତ ଖରାପ ରହିଛି, ବର୍ତ୍ତମାନ ଯେଉଁ ନିକଟସ୍ଥ ବେଲିଂଟନ ହସ୍ପିଟାଲ ରହିଛି ସେଠିକି ବର୍ତ୍ତମାନ ନିଆଯାଇଛି, କିନ୍ତୁ ଗୋଟେ ଯାହା ସୂଚନା ଆସୁଛି ମଧ୍ୟ ସେଠି ମୌସମ ବା ପାଣିପାଗ ବହୁତ ଖରାପ ଥିଲା, କାରଣ ଦେଖିବେ ବର୍ତ୍ତମାନ ଯେଉଁ ନର୍ଥ ଇଷ୍ଟ ମୌସମ ବାୟୁ ଯେଉଁ ରହିଛି ତା ବର୍ତ୍ତମାନ ବେଶ ଆକ୍ଟିଭ ରହିଛି, କର୍ଣ୍ଣାଟକ କଥା କୁହନ୍ତୁ, ନିକଟରେ ମଧ୍ୟ ଆମର ସାଇକ୍ଲୋନ ଗଲା ଜବାବ, ତେଣୁ ତା ପ୍ରଭାବରେ ବର୍ତ୍ତମାନ ସିଧାସଳଖ ମୌସମ ବହୁତ ଖରାପ ରହିଛି, ଏବଂ ତାମିଲନାଡ଼ୁର ଅନେକ ଜାଗାରେ ଦେଖିବେ ନେରିକା ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି, ତେଣୁ ଇ ଗୋଟେ କାରଣ ହେଇପାରେ କ୍ରାସ୍ର, ଯେ ମୌସମ ବା ପାଣିପାଗ ଜନିତ କାରଣ ହେଇପାରେ କ୍ରାସ୍ ପଛପଟରେ। ତ ନିଶ୍ଚିତ ଭାବେ ଯେତେବେଳେ ଅଫିସରଙ୍କ କିଛି ବୟାନ ଆସିବ ବା ଅଫିସ ସରକାରୀ ସ୍ତରରେ ଯେତେବେଳେ ବିବୃତ୍ତି ଆସିବ ଏ ସବୁ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ନିଶ୍ଚିତ ଭାବେ ଯେହେତୁ ସିଡିଏସ୍ଙ୍କ କଥା ରହୁଛି ତେଣୁ ନିଶ୍ଚିତ ଭାବେ ସ୍ୱାଭାବିକ କଥା, ସମସ୍ତଙ୍କ ଦରକାର ବର୍ତ୍ତମାନ ତେଜ ହେଇଛି, ଏବଂ ନିଶ୍ଚିତ ଭାବେ ସମସ୍ତେ ଇ କନ୍ସର୍ନ ନେବା ପାଇଁ ଚାହୁଁଛନ୍ତି ଯେ ସେଥିରେ ଆକ୍ଚୁଆଲ ଥିଲେ ନା ନାହିଁ, ବର୍ତ୍ତମାନ ତାଙ୍କର କଣ୍ଡିସନ କ'ଣ ରହିଛି, କାହିଁକିନା ଭାରତ ଦେଖିବେ ତିନି ସେନାର ହେଡ୍ ରହୁଛନ୍ତି ସେ, ଏବଂ ତିନି ସେନାକୁ ଲିଡ୍ କରୁଥିଲେ, ଅନେକ ଷ୍ଟେପ୍ ନେଇଛନ୍ତି, ଏବଂ ତାଙ୍କ ଯଦି ନିଶ୍ଚିତ ଭାବେ ଆମେ ମଧ୍ୟ ଚାହିଁବୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କର କିଛି ବି କ୍ଷୟକ୍ଷତି ହେଇନଥାଉ, କିନ୍ତୁ ଚିତ୍ର ସ୍ପଷ୍ଟ ହେଇପାରୁନି ହେରିକା ସେ ସେଥିରେ ଥିଲେ କି ନାହିଁ ଏବଂ ତାଙ୍କର କଣ୍ଡିସନ। ନିଶ୍ଚିତ ଭାବରେ ଗଗନ, ଯେମିତି ଆପଣ କହିଲେ ଯେ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇପାରୁନି ଯେ ଜେନେରାଲ ବିପିନ ରାବତ ସିଏ ଯଦି ସେ ପରିସ୍ଥିତିରେ ସେ ଯଦି ଯାଇଥିଲେ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସୁଦ୍ଧା ସିଓର ହେବା କଥା ଯେ ଜେନେରାଲ ବିପିନ ରାବତ ଯଦି ଏମିତି କିଛି ଜାଗାକୁ ଯାଉଥିଲେ, ଯେମିତିକି ଆପଣ ଜାଣିଛନ୍ତି ତାମିଲନାଡ଼ୁର ନୀଳଗିରି ଅଞ୍ଚଳରେ ଏଇଟା ହେଇଛି ଏଇ ଟାଇମ୍ରେ, ତେଣୁ ତାଙ୍କର ଯଦି ଭିଜିଟିଂ ଥିଲା ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସୁଦ୍ଧା କିଛି ନା କିଛି ଖବର ରହିବା ଉଚିତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସ୍ପଷ୍ଟ ହେଇପାରୁନି ଯେ ପ୍ରକୃତରେ ବିପିନ ରାବତ କ'ଣ ପାଇଁ ଯାଇଥିଲେ ଆଉ ସେଥିରେ ଥିଲେ କି ନାହିଁ। ଆଉ ଯେମିତି କୁହାଯାଉଛି ଯେ ତାଙ୍କର ଫ୍ୟାମିଲି ବା ତାଙ୍କ ୱାଇଫ୍ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ ବୋଲି, ବା ଅନ୍ୟାନ୍ୟ ଯେଉଁମାନେ ଉଚ୍ଚ ଅଧିକାରୀ ଥିଲେ ଯେଉଁମାନେ ସେମାନେ ବି କିଏ ଥିଲେ କ'ଣ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ତେବେ ଯେମିତି ଗଗନ ଆମେ ଦେଖିପାରୁଛେ ଯାହା ବି ଭିଜୁଆଲ ଆମ ପାଖରେ ଅଛି, ଭିଜୁଆଲରୁ ଜଣାପଡ଼ୁଛି ଯେ ଚପର ସିଚୁଏସନ୍ କମ୍ପ୍ଲିଟଲି ଯାଇ କ୍ରାକ୍, ମାନେ କମ୍ପ୍ଲିଟଲି ଚପର ସିଚୁଏସନ୍ ଠିକ୍ ନାହିଁ, କମ୍ପ୍ଲିଟଲି ଭାବରେ ବହୁତ ବଡ଼ ଭାବରେ ବ୍ଲାଷ୍ଟ ହେଇଛି ଆଉ କ୍ରାସ୍ ହେଇଯାଇଛି ବର୍ତ୍ତମାନ ଚପର।
तो आगो को जाके आपण जेमती कहले वेलिंगटन हॉस्पिटल को सेमान को शिफ्ट करा जायची तेणु वेलिंगटन हॉस्पिटल को जो माने जायचंती सेमानकर भी स्थिति कोन वर्तमान सुधा कोनसी कि जिंस जणा पडु जे निश्चन बाबरे गगन चाई बोजे आगो को जाके चित्र स्पष्ट हले आपण निश्चन बाबरे किछि अपडेट देबे वर्तमान पई कि बिग ब्रेकिंग को एठी रखु छु नमस्कार கரண்ட் இல்ல கரண்ட் இல்ல பாத்துட்டு நினைக்கிறேன் உங்க கீழே கீழே ஊத்துங்க கரண்ட்